ହ୍ୟାଲୋ ଚିଲଡ୍ରେନ୍, ମୁଁ ସରିତା ଦାସ ଫ୍ରମ୍ ଡିପୋଲ୍ ସ୍କୁଲ। ଚିଲଡ୍ରେନ୍, ଷଷ୍ଠ ଶ୍ରେଣୀର ଦ୍ୱିତୀୟ ଚାପ୍ଟରର ଶେଷ ଭାଗଟି ମୁଁ ବର୍ତ୍ତମାନ ପଢ଼େଇବି। ଆଗରୁ କହିଥିଲି, ବୃକ୍ଷ କେଉଁ ପ୍ରକାର ମୃତ୍ତିକା ସଂରକ୍ଷଣ କରିଥାଏ ଆଉ ଆମ ପାଇଁ କେଉଁ ପ୍ରକାର ସାହାଯ୍ୟ କରିଥାଏ, କିପରି ଭାବରେ ଗୋଟିଏ ବୃକ୍ଷର, ମାନେ ଆମେରିକାର ବୈଜ୍ଞାନିକମାନେ ହିସାବ କରିବାରୁ ଜଣାପଡ଼ିଛି ଯେ ଗୋଟିଏ ବୃକ୍ଷକୁ ପ୍ରାୟ 17.5 ଲକ୍ଷ ଟଙ୍କାର ଉପକାର ପ୍ରଦାନ କରିଥାଏ। ବର୍ତ୍ତମାନ ଆଜି ଆମେ ତା'ର ଅଲଗା ଅବଶିଷ୍ଟାଂଶଟି ପଢ଼ିବା। ପୂର୍ବେ ଯେଉଁ ଅଞ୍ଚଳରେ ସୁନ୍ଦର, ଶ୍ୟାମଳ ଓ ଶୋଭା ସମ୍ପଦରେ ପରିପୂର୍ଣ୍ଣ ଥିଲା, ଅରଣ୍ୟ ନଷ୍ଟ ହେବା ଫଳରେ ଆଜି ତାହା ନିରସ, କଙ୍କିରୀଳ, ଊଷର ଭୂମିରେ ପରିଣତ ହୋଇଛି। ଏଠି କୁହାଯାଇଛି, ପୂର୍ବ ଯେଉଁ ଅଞ୍ଚଳରେ, ମାନେ ଆଗ କାଳରେ ଯେଉଁ ଅଞ୍ଚଳ ଗୁଡ଼ିକ ଗଛ ଦ୍ୱାରା ପୁରା ପରିପୂର୍ଣ୍ଣ ହୋଇଥିଲା, ଶ୍ୟାମଳ, ଶୋଭା ସୁନ୍ଦର ଗଛ ଦେଖିଥିବ, ଗଛ ଗୁଡ଼ିକ ସବୁଜ ହୋଇଥିବା ଯୋଗୁଁ ସେଗୁଡ଼ିକ ପୁରା ସୁନ୍ଦର ଦେଖାଯାଏ। ଅରଣ୍ୟ ନଷ୍ଟ ହେବା ଫଳରେ ଆଜି ତାହା ନିରିସ, ନିରିସ, ନିରି ମାନେ ଯାହାକି ଚାରି ନିର ମାନେ ରସ ଶୂନ୍ୟ, ନିରସ ମାନେ ରସ ଶୂନ୍ୟ ହୋଇଯାଇଛି, ଯେଉଁଠୁ କି କୌଣସି ଗଛ ଲତାରୁ କୌଣସି ଫଳ ପାଉନି କି ମାଟି ଗୁଡ଼ିକ କ'ଣ ଧୋଇ ହେଇଯାଉଛି। ଆଉ କ'ଣ ହେଇଛି? କଙ୍କିରୀଳ। କଙ୍କିରୀଳ ମାନେ ଯେ ମାଟିରେ କୌଣସି ପ୍ରକାର ଗଛ ଉଠିବ ନାହିଁ। ଓ ଊଷର, ଊଷର ମାନେ ଅନୁର୍ବର। ଊଷରର ଅନ୍ୟ ଅର୍ଥ ହେଉଛି ଅନୁର୍ବର। ସେ ମାଟିରେ ଯେହେତୁ ଗଛ ନଥିବା ଯୋଗୁଁ ସେ ମାଟି ଟାଙ୍ଗରା ଭୂମିରେ ପରିଣତ ହେଇଯାଇଛି। ନା ସେଠି କୌଣସି ଗଛ ଉଠୁଛି, ନା ତାହା ସେଇ ମାଟିରେ କୌଣସି ପ୍ରକାର ଗଛ, ମାନେ କୌଣସି ପ୍ରକାର, ମାନେ ଟାଙ୍ଗରା ଭୂମିରେ ପରିଣତ ହେଇଯାଇଛି। ଏବେ ସମସ୍ତ ଚେଷ୍ଟା ସତ୍ତ୍ୱେ ଭାରତର ଥର ଓ ଆଫ୍ରିକା ସାହାରା ମରୁଭୂମି ବଢ଼ି ବଢ଼ି ଚାଲିଛି। ହେଲେ ବର୍ତ୍ତମାନ ଆମର ଯେଉଁ ମରୁଭୂମି ଅଛି, ଭାରତର ଯେଉଁ ମରୁଭୂମି ଅଛି, ଥର ମରୁଭୂମି ଅଛି, ଦିନେ ସେଇଟା କ'ଣ ଥିଲା? ଗୋଟେ ଘଞ୍ଚ ଜଙ୍ଗଲ ଟାଇପ୍ର ଥିଲା। ସାହାରା ମରୁଭୂମି ମଧ୍ୟ ସେମିତି ଥିଲା। କିନ୍ତୁ ବର୍ତ୍ତମାନ କ'ଣ ହେଇଛି? ସେଠିରେ ବର୍ଷା ଅଭାବ ଯୋଗୁଁ ସେଠି ତା'ର ମାନେ ବାଲି ସଂଖ୍ୟା ବଢ଼ି ବଢ଼ି ଯାଇଛି ଆଉ ତାହା ମରୁଭୂମିରେ ପରିଣତ ହୋଇସାରିଛି। ସେଥିପାଇଁ ବ୍ୟାପକ ଭାବେ ବନୀକରଣ କରି ମରୁଭୂମିର ସମ୍ପ୍ରସାରଣକୁ ସଂକୁଚିତ କରିବାକୁ ଉଦ୍ୟମ ହେଉଛି। ହେଲେ ଯେହେତୁ ଥର ମରୁଭୂମି ଆଉ ସାହାରା ମରୁଭୂମିର ଆକାର ଦିନକୁ ଦିନ ବଢ଼ି ବଢ଼ି ଚାଲିଛି, ତା ପାଇଁ କ'ଣ କରିବାକୁ ଚେଷ୍ଟା କରୁଛନ୍ତି ଭୌଗୋଳିକ ବୈଜ୍ଞାନିକମାନେ? କ'ଣ କରୁଛନ୍ତି? ଚାରିଆଡ଼େ ଗଛ ଲଗେଇ ସେ ଥର ମରୁଭୂମି ଆଉ ସାହାରା ମରୁଭୂମିର ମାନେ ତା'ର ବଢ଼ୁଥିବା ଅଂଶକୁ କମେଇବା ପାଇଁ ଚେଷ୍ଟା କରୁଛନ୍ତି। ଯେତେ ପରିମାଣ ମାତ୍ରାରେ ବର୍ଷା ହେବ, ସେତେ ପରିମାଣରେ ଆମେ କ'ଣ ସୁରକ୍ଷିତ ରହିବା ଆଉ ମରୁଭୂମି ହେବାରୁ ବଞ୍ଚିତ ହୋଇ ରହିବା। ବଣ ଜଙ୍ଗଲ ନଷ୍ଟ ହେବା ଫଳରେ ମୃତ୍ତିକା କ୍ଷୟ ଘଟି ଜଳଭଣ୍ଡାର ଓ ନଦୀ ପୁଷ୍କରଣୀରେ ଶଯ୍ୟା ପୋତି ହୋଇଯାଏ। ହେଲେ କ'ଣ ହେଇଛି? ବଣ ଜଙ୍ଗଲ ନଷ୍ଟ ହୋଇଯିବା ଯୋଗୁଁ ମୃତ୍ତିକା କ୍ଷୟ ଘଟିଥାଏ। ଯେହେତୁ ବଣ ଜଙ୍ଗଲ ନଷ୍ଟ ହୋଇଯାଉଛି, ତେଣୁକରି ମୃତ୍ତିକା ମଧ୍ୟ ଧୀରେ ଧୀରେ ଭାସି ଯାଉଛି। ମୃତ୍ତିକା ଗୁଡ଼ିକ କ'ଣ ପାଣି ଦ୍ୱାରା ମାଟି ଗୁଡ଼ିକ ଧୋଇ ହେଇଯାଉଛି ଓ ନଦୀ ପୁଷ୍କରଣୀ ଶଯ୍ୟା ପୋତି ହେଇଯାଉଛି। ନଦୀ ପୁଷ୍କରଣୀର କ'ଣ ହେଉଛି? ଯେହେତୁ ନଦୀ ପୁଷ୍କରଣୀରେ ମାଟି ଯାଇକି ଯଦି ନଦୀରେ ପାଣି ନ ରହିକିରି ମାଟି ରହିବ, ତାହେଲେ ପାଣି ଗୁଡ଼ାକ କ'ଣ ହେବ? ଅଟୋମେଟିକଲି ସେ ଅଗଭୀର ହେଇଯିବ। କୌଣସି ଜାଗାକୁ ଆମେ ଯଦି ପୋଖରୀକୁ ଆମେ ଖୋଳିବାରୁ ସିନା ସେଇଟା ଖାଲ ହେଉଛି, ତାହିଁରେ ଯାଇ ପାଣି ଷ୍ଟକ୍ ହୋଇ ରହୁଛି, ସେ ପୋଖରୀରେ ପରିଣତ ହେଉଛି। ସେମିତି ଯଦି ନଦୀରେ ମାଟି ଯାଇକିରି ଯଦି ନଦୀ ଭିତରେ ପଶିଯିବ, ତାହେଲେ ପାଣି ଗୁଡ଼ିକ ବହୁତ ପରିମାଣରେ ପାଣି ରହିବ କି ନାହିଁ। ତେଣୁକରି ସେଇଟା ଅଗଭୀର ହେଇଯାଉଛି ଓ ଶଯ୍ୟା ପୋତି ହେଇଯାଉଛି, ମାନେ ଅଟୋମେଟିକଲି ସେଇଟା ମାଟି ଦ୍ୱାରା ପୋତି ହେଇଯାଉଛି। ବହୁ ଅର୍ଥ ବ୍ୟୟରେ ନିର୍ମିତ ଆମର ହୀରାକୁଦ ଜଳଭଣ୍ଡାର ଅନୁରୂପ ବିପଦ ସମ୍ମୁଖୀନ ହୋଇଛି। ଚିଲଡ୍ରେନ୍, ଆମର ସବୁଠୁ ବଡ଼ ଜଳଭଣ୍ଡାର ବିଷୟରେ ଜାଣିଥିବ, ଯେଉଁଟାକି ହୀରାକୁଦ ଡ୍ୟାମ୍। ବର୍ତ୍ତମାନ ଆଜି ତା'ର ଅବସ୍ଥା ସେମିତି ହେଇଯାଇଛି। କାରଣ ବର୍ଷା ଦ୍ୱାରା ମାଟି କ୍ଷୟ ହୋଇ, ମାଟି ଧୋଇ ହୋଇକିରି ଯାଇକିରି କ'ଣ କରୁଛି? ସେ ପାଣି ମାଟି ଗୁଡ଼ିକ ସେଇ ସମୁଦ୍ର, ମାନେ ଆମର ହୀରାକୁଦ ଡ୍ୟାମ୍ ଭିତରେ ପଡ଼ିଯାଉଛି, ଯେଉଁ ଡ୍ୟାମ୍ଟି ଆଜି ପୋତି ହେବାକୁ ଲାଗିଲାଣି। ଏହାର ପ୍ରତିକାର ଜଳଭଣ୍ଡାରର ଚତୁଃପାର୍ଶ୍ୱରେ ବିସ୍ତୃତ ଅରଣ୍ୟ ସୃଷ୍ଟି ଦ୍ୱାରା ହିଁ ସମ୍ଭବ। ଆଉ ଗୋଟେ ଦ୍ୱିତୀୟ କାରଣ ହେଉଛି, ଯେହେତୁ ବର୍ଷାର ଅଭାବ ଦେଖାଦେଇଛି, ତେଣୁକରି ବର୍ଷାରେ ପାଣି ନଥିବା, ପାଣିର ଅଭାବ ଥିବା ଯୋଗୁଁ କ'ଣ ହେଇଛି? ସେ ଡ୍ୟାମ୍ଟି ମଧ୍ୟ ପୋତି ହେବାକୁ ଲାଗିଲାଣି। ପାଣି ନାହିଁ, ତେଣୁକରି ମାଟି ଦେଖା, ମାନେ ଅଳ୍ପ ପାଣିରେ ଡ୍ୟାମ୍ ତ, ମାନେ ଯେତିକି ପାଣିକୁ ସଞ୍ଚିତ କରି ରଖାଯାଇଛି, ସେତିକି ପାଣିରେ ତ ଆମର ଡ୍ୟାମ୍ ଟର୍ବାଇନ୍ ବୁଲିବନି। ତେଣୁକରି ଯେ ତା'ର ଚାରିପାର୍ଶ୍ୱରେ ସେ ଡ୍ୟାମ୍କୁ ସୁରକ୍ଷିତ ରଖିବା ପାଇଁ କ'ଣ କରାଯାଇଛି? ଚାରିଆଡ଼େ ଗଛ ଜଙ୍ଗଲ ଲଗାଇବାରେ ଆରମ୍ଭ କରାଯାଇଛି। ଏହା ଆମ ଓଡ଼ିଶା ସରକାର ଆରମ୍ଭ କଲେଣି। ନିର୍ବିଚାରରେ ଜଙ୍ଗଲମାନ ଧ୍ୱଂସ କରାଯାଉଥିବାରୁ କାଠ, ଲାଖ, ମହୁ, ଝୁଣା ଆଦି ଜଙ୍ଗଲଜାତ ପଦାର୍ଥ କ୍ରମେ ଦୁର୍ମୂଲ୍ୟ ହୋଇପଡ଼ିଛି। ନିର୍ବିଚାରରେ, ବିନା ବିଚାର କରି, ମାନେ ବିଚାରହୀନ, ବିଚାର ଶୂନ୍ୟରେ ହୋଇ ଜଙ୍ଗଲମାନ ଧ୍ୱଂସ କରାଯାଉଥିବାରୁ ଜଙ୍ଗଲ ଗୁଡ଼ିକୁ ସବୁ ଧ୍ୱଂସ କରାଯାଉଛି। କାରଣ ଜଙ୍ଗଲ କାଟିକିରି ଏବେ ମଣିଷ, ମାନେ ସହର ତିଆରି କରାଯାଉଛି। ଗଛ କାଟିକିରି ନୂଆ ନୂଆ କଂକ୍ରିଟ୍, ଯେଉଁଟାକି ନୂଆ ନୂଆ ବିଲ୍ଡିଂ ତିଆରି କରାଯାଉଛି। ତେଣୁକରି ଆମକୁ ସବୁ ଜଙ୍ଗଲଜାତ ପଦାର୍ଥ ମଧ୍ୟ ଆମକୁ ପାଇପାରୁନି। କ'ଣ କ'ଣ ଜଙ୍ଗଲଜାତ ପଦାର୍ଥ? କାଠ, ଲାଖ, ମହୁ, ଝୁଣା ଆଦି ଜଙ୍ଗଲଜାତ ପଦାର୍ଥ କ୍ରମେ ଦୁର୍ମୂଲ୍ୟ ହୋଇପଡ଼ିଛି। ଦୁର୍ମୂଲ୍ୟ ମାନେ ତାର ମୂଲ୍ୟ ବହୁତ ବଢ଼ି ବଢ଼ି ଚାଲିଛି, ହେଲା, ଯେଉଁଟାକି ଆମେ କିଣିପାରିବାନି, ବହୁତ ରେଟ୍ ବଢ଼ି ବଢ଼ି ଗଲାଣି। ଘନ ଜଙ୍ଗଲ ଅଭାବରୁ ଅନେକ ପଶୁପକ୍ଷୀ ମଧ୍ୟ ଲୋପ ପାଇଗଲେଣି। ଯେଉଁ ପଶୁପକ୍ଷୀମାନେ ମାନେ ଜଙ୍ଗଲରେ ରହୁଛନ୍ତି, ସେମାନେ କୁଆଡ଼େ ଯିବେ? ଯଦି ଆମେ ତାଙ୍କର ଘର ଭାଙ୍ଗିଦେବା, ସେମାନେ ଗଛ ଜଙ୍ଗଲ ଭିତରେ ରହୁଥିବା ଲୋକକୁ ଯଦି ଆମେ ଜଙ୍ଗଲରୁ ବାହାର, ମାନେ ଗଛ କାଟିଦେବା, ତାହେଲେ ସେମାନେ କୁଆଡ଼େ ଯିବେ? ସେମାନେ ଅଟୋମେଟିକ୍ ଲୋପ ପାଇଗଲେଣି, ସେମାନଙ୍କ ସଂଖ୍ୟା ମୃତ୍ୟୁ ହେଇଗଲାଣି। ଦିନେ ଥିଲା ଡାଇନୋସର ମାନେ ରହୁଥିଲେ, ଆଜି ଡାଇନୋସର ମାନେ କୁଆଡ଼େ ଆସିବେ? ଜଙ୍ଗଲ ଭିତରେ ତ ବାଘ ଭାଲୁର ଅଭାବ, ତାହେଲେ ଡାଇନୋସର କୁଆଡ଼େ ଆସିବେ? ବୁଝିପାରିଲ ନା? ଅରଣ୍ୟର ବହୁ ଔଷଧୀୟ ଖାଦ୍ୟ ପଦାର୍ଥ ଓ ଅନ୍ୟାନ୍ୟ କଞ୍ଚାମାଲର ଅଭାବ ବଢ଼ିବାରେ ଲାଗିଛି। ଖାଲି ମାନେ ଜଙ୍ଗଲଜାତ ଖାଦ୍ୟ ସହିତ କ'ଣ ହେଇଛି? ଜଙ୍ଗଲଜାତ ଜିନିଷ ତ ରେଟ୍ ବଢ଼ି ବଢ଼ି ଗଲାଣି, ତା ସହିତ ଆମର ଜୀବଜନ୍ତୁମାନେ ମଧ୍ୟ ଠିକ୍ସେ, ଅନେକ ଜୀବଜନ୍ତୁମାନଙ୍କର ମଧ୍ୟ ଲୋପ ପାଇ ପାଇଗଲାଣି। ତା ସହିତ କ'ଣ ହେଇଛି? ବହୁ ଔଷଧୀୟ, ଅରଣ୍ୟରେ ମିଳୁଥିବା ବହୁତ ଔଷଧ, ଲାଖ, ଝୁଣା, ମହୁ, ଏଗୁଡ଼ା ସବୁ, ଏଗୁଡ଼ା ସବୁ ଆମର ଔଷଧୀୟ ଜାତୀୟ ଗୁଣ। ହେଲେ ଔଷଧୀୟ ଜାତୀୟ ଜିନିଷ, ଖାଦ୍ୟ ପଦାର୍ଥ, ମାନେ ଜଙ୍ଗଲରୁ ଯେଉଁ ଖାଦ୍ୟ ପଦାର୍ଥ ଗୁଡ଼ିକ ମିଳୁଛି, କୋଳି ଗୁଡ଼ାକ ସବୁ ଜଙ୍ଗଲରୁ ଜାତ ହୁଏ, ଜଙ୍ଗଲରୁ ମିଳିଥାଏ। ଆଉ ଅନ୍ୟାନ୍ୟ କଞ୍ଚାମାଲ, କଞ୍ଚାମାଲ ଚିଲଡ୍ରେନ୍, ଆମର ଯେଉଁ ବିଭିନ୍ନ ପ୍ରକାର କାଠ ଜିନିଷ, ସେଗୁଡ଼ିକ ଅଭାବ ବଢ଼ିବାରେ ଲାଗିଛି। ଯେହେତୁ କାଠ ଜିନିଷ ଗଛ କାଟିବା ଯୋଗୁଁ କାଠ ଆସିବ କୁଆଡ଼େ? ଯଦି ଗଛ କାଟି, ଗୋଟେ ଗଛ ଥିବ, ଗୋଟେ ଗଛ କାଟିଦେଲେ ସେ କାଠଟା ତାର ରେଟ୍ ବଢ଼ି ବଢ଼ି ଯାଉଛି। ଆଜି ଆମେ ଗୋଟେ କାଠ ଜିନିଷଟି କିଣି ଆଣିଲେ ତାର ରେଟ୍ ଆକାଶ ଛୁଆଁ। ମାନବର ପରମ କର୍ତ୍ତବ୍ୟ ହେଉଛି ଅରଣ୍ୟର ଯତ୍ନ ନେଇ ଏହି ପଶୁପକ୍ଷୀ ଓ ଜଙ୍ଗଲଜାତ ପଦାର୍ଥ ଗୁଡ଼ିକର ବିକାଶ ଘଟାଇବା। ହେଲେ କ'ଣ, ଆମେ ମନୁଷ୍ୟ ଯେହେତୁ, ମନୁଷ୍ୟର ସୁରକ୍ଷା ପାଇଁ, ମନୁଷ୍ୟ ପାଇଁ ମାନବ ସେ ଭଗବାନ କ'ଣ କରିଛନ୍ତି? ବୃକ୍ଷକୁ ଜନ୍ମ ଦେଇଛନ୍ତି। ଯଦି ମନୁଷ୍ୟ ଯଦି ଭଗବାନଙ୍କର ପ୍ରଦତ୍ତ ଉପକାର କରୁଥିବା ମାନେ ବୃକ୍ଷକୁ ହିଁ କାଟିକିରି, ଜଙ୍ଗଲକୁ କାଟି ଯଦି ଘର ତିଆରି କରିବ, ତାହେଲେ ଏଇ ମଣିଷ ହିଁ ମାନେ ଅସୁବିଧାର ସମ୍ମୁଖୀନ ହେବ। ତେଣୁକରି ତାର ଯତ୍ନ ନେବା, ମାନବର ପରମ କର୍ତ୍ତବ୍ୟ ହେଉଛି ଅରଣ୍ୟର ଯତ୍ନ ନେଇ ଏହି ପଶୁପକ୍ଷୀ ଓ ଜଙ୍ଗଲଜାତ ପଦାର୍ଥ ଗୁଡ଼ିକୁ ବିକାଶ ଘଟାଇବା। ଖାଲି ଆମେ ଜଙ୍ଗଲର ବିକାଶ ଘଟାଇବା, ତା ସହିତ ଆମେ ପଶୁପକ୍ଷୀମାନଙ୍କର ମଧ୍ୟ ବିକାଶ ଘଟାଇବା, ପଶୁପକ୍ଷୀମାନଙ୍କୁ ମଧ୍ୟ ସଂରକ୍ଷଣ କରିବା। ଉଦ୍ଭିଦ ପ୍ରାଣୀ ପରସ୍ପର ନିର୍ଭରଶୀଳ। ପ୍ରାଣୀ ଜଗତର ବିନା ସାହାଯ୍ୟରେ ଉଦ୍ଭିଦ ଜଗତ ବଞ୍ଚିପାରେ? ଉଦ୍ଭିଦ ଓ ପ୍ରାଣୀ ଉଭୟ ପରସ୍ପର ନିର୍ଭରଶୀଳ। ଉଦ୍ଭିଦ ଆମ ଉପରେ ଯେତିକି ଡିପେଣ୍ଡେଣ୍ଟ କରେ, ଆମେ ତାଠୁ 100 ଗୁଣ ଅଧିକ ଉଦ୍ଭିଦ ଉପରେ ଡିପେଣ୍ଡ କରୁ। ବିନା ପ୍ରାଣୀରେ ଉଦ୍ଭିଦ ମଣ୍ଡଳ ସମ୍ଭବ, ଉଦ୍ଭିଦ ବଞ୍ଚିପାରିବ, କିନ୍ତୁ ବିନା ଉଦ୍ଭିଦରେ ପ୍ରାଣୀ କେବେ ମଧ୍ୟ ବଞ୍ଚିବା ସମ୍ଭବ ନୁହଁ, ଏକାନ୍ତ ଅସମ୍ଭବ। ବାୟୁମଣ୍ଡଳର ବିଶୁଦ୍ଧତା, ବୃଷ୍ଟିପାତ, ମୃତ୍ତିକା ସଂରକ୍ଷଣ, ବିଭିନ୍ନ ଖାଦ୍ୟ, ପାନୀୟ, ବସ୍ତ୍ର, ବାସଗୃହ ଇତ୍ୟାଦି ପାଇଁ ଆମେ ଉଦ୍ଭିଦ ଜଗତ ନିକଟରେ ଏକାନ୍ତ ଋଣୀ। ଆମେ ବାୟୁମଣ୍ଡଳର ବିଶୁଦ୍ଧତା, ବାୟୁମଣ୍ଡଳକୁ ଶୁଦ୍ଧ କରିବାରେ ପ୍ରଥମେ କିଏ ସାହାଯ୍ୟ କରେ? ଉଦ୍ଭିଦ। ବୃଷ୍ଟିପାତ, ରେଇନ୍ କରାଇବାରେ କିଏ ସାହାଯ୍ୟ କରେ? ମୃତ୍ତିକା, ସରି, ଆମର ବୃକ୍ଷ। ମୃତ୍ତିକା ସଂରକ୍ଷଣ, ସଏଲ୍ କନଜରଭେସନ୍, ଯେଉଁ ମାଟିକୁ ଜାବୁଡ଼ି ଧରିବାରେ କିଏ ସାହାଯ୍ୟ କରେ? ବୃକ୍ଷ। ବିଭିନ୍ନ ଖାଦ୍ୟ, ପାନୀୟ, ବସ୍ତ୍ର, ବିଭିନ୍ନ ଖାଦ୍ୟ, ଆମେ ଖାଦ୍ୟ କେଉଁଠୁ ପାଉଛେ? ବୃକ୍ଷଠୁ ପାଉଛେ। ପିଇବା ପାଇଁ ପାନୀୟ ମଧ୍ୟ କେଉଁଠୁ ପାଉଛେ? ବୃକ୍ଷ ଦ୍ୱାରା ହିଁ ପାଉଛେ। କେମିତି ନା ସିଏ ବର୍ଷା କରିବାରେ ସାହାଯ୍ୟ କରୁଛି। ଆଉ ବସ୍ତ୍ର ଜାଣିଛେ ଆମେ, ବିଭିନ୍ନ ପ୍ରକାର ଗଛର ଛାଲିରୁ, ଗଛର ଜିନିଷରୁ, ଫାଇବରରୁ ଆମର ମାନେ ବିଭିନ୍ନ ପ୍ରକାର ବସ୍ତ୍ର, ମାନେ ଲାଇଲିନ୍, ସିଲ୍କ, କଟନ୍, ଯେମିତିକି ଆମର କପା ଗଛରୁ କଟନ୍ ତିଆରି ହେଉଛି। ବୁଝିପାରିଲ? ବାସଗୃହ, ବାସଗୃହର ସବୁ ଜିନିଷ ଆମକୁ କାଠରୁ ହିଁ, ମାନେ ଗଛରୁ ହିଁ ମିଳିଥାଏ। ଇତ୍ୟାଦି ପାଇଁ ଆମ ଉଦ୍ଭିଦ ଜଗତ ନିକଟରେ ଏକାନ୍ତ ଋଣୀ। ଆମେ ସବୁଦିନେ ଏହି ସବୁ ଉପକାର ପାଇଁ ଆମେ ସବୁବେଳେ ତାଙ୍କ ପାଖରେ ଋଣୀ ହେଇ ରହିବା। କାହା ପାଖରେ? ଉଦ୍ଭିଦ ପାଖରେ। ପୃଥିବୀର ଲୋକ ସଂଖ୍ୟା ଦ୍ରୁତ ଅଭିବୃଦ୍ଧି ଫଳରେ ଉଦ୍ଭିଦ ଜଗତ ଉପରେ ପ୍ରବଳ ଚାପ ପଡ଼ୁଛି। ପୃଥିବୀର ଲୋକ ସଂଖ୍ୟା ଦ୍ରୁତ ଅଭିବୃଦ୍ଧି ଫଳରେ, ଯେହେତୁ ଅତି ସ୍ପିଡ଼ରେ ଏହା ବଢ଼ି ବଢ଼ି ଚାଲିଛି, କୁଡ଼ା ବଢ଼ି ବଢ଼ି ଚାଲିଛି ଆମର ଲୋକ ସଂଖ୍ୟା, ଫଳରେ ଉଦ୍ଭିଦ ଜଗତ ଉପରେ ପ୍ରବଳ ଚାପ ପଡ଼ୁଛି। ଉଦ୍ଭିଦ ଜଗତ ଉପରେ କ'ଣ ପୁରା ପ୍ରେସର ପଡ଼ିଛି, ଯେହେତୁ କାରଣ ଯେତିକି ଗଛ ଅଛି ତାଠୁ 100 ଗୁଣ ଅଧିକ ଲୋକ ସଂଖ୍ୟା ଅଛନ୍ତି। କ୍ରମଶଃ ଜଙ୍ଗଲ ନଷ୍ଟ ହୋଇଯାଉଛି, ସତେ ଯେପରି ଆମେ ଯେଉଁ ଗଛ ତଳେ ବସିଛୁ ସେଇ ଗଛ ମୂଳକୁ ହାଣୁଛୁ। ବର୍ତ୍ତମାନ ଗୋଟେ ଆମେ ବେଳେବେଳେ, ଚିଲଡ୍ରେନ୍, ତମେ ଦେଖିଥିବ ପିକ୍ଚର ମାନଙ୍କରେ, କେମିତି ଗୋଟିଏ ଗଛ, ଗୋଟେ ଲୋକ ନିଜେ ଗୋଟେ କୁରାଢ଼ୀ ଧରି ଆସିଛି, ଗଛକୁ କାଟୁଛି, ମାତ୍ର ଯେତେବେଳେ ହାଲିଆ ହେଇଯାଇଛି ସେ ତା ଛାଇ ତଳେ ହିଁ ବସିଛି। ମାନେ ଆମକୁ କେବଳ ଛାଇ ନୁହଁ, ଯିଏକି ତା'ର ଜନ୍ମଠୁ ଶେଷ ପର୍ଯ୍ୟନ୍ତ ସବୁକିଛି ପ୍ରଦାନ କରିଥାଏ, ସେମିତି ଉପକାରୀ ବନ୍ଧୁକୁ ଆମେ ହିଁ ଆମ ହାତରେ କାଟୁଛେ। ହେଲା, ଏହି ଦୁଷ୍କର୍ମର ଅବସାନ ନ ଘଟିଲେ ଆମ ଦୁର୍ଦ୍ଦଶାର ସୀମା ରହିବ ନାହିଁ। ଯଦି ଏହି ଦୁଷ୍କର୍ମ, ଯାହା ଖରାପ କାର୍ଯ୍ୟ, ଗଛକୁ କାଟିବା ଖରାପ କର୍ମ, ତେଣୁକରି ଏହି ଦୁଷ୍କର୍ମ ଯଦି ଅବସାନ ନ ଘଟିବ, ଯଦି ଶେଷ ନ ହେବ, ତାହେଲେ ଆମର ମଧ୍ୟ ଦୁର୍ଦ୍ଦଶା ଘଟିବ। ବୃକ୍ଷଲତା ଆମର ବନ୍ଧୁ। ଅରଣ୍ୟ ବିନାଶ ପରିବର୍ତ୍ତେ ନୂତନ ଅରଣ୍ୟ ସୃଷ୍ଟି ଆମର ଲକ୍ଷ୍ୟ ହେବା ଏକାନ୍ତ ଆବଶ୍ୟକ। ଆମେ କ'ଣ କରିବା ଉଚିତ? ବୃକ୍ଷଲତା ଆମର ପ୍ରକୃତ, ମାନବର ପ୍ରକୃତ ବନ୍ଧୁ ହେଉଛି ବୃକ୍ଷଲତା। ବୃକ୍ଷଲତା ଅରଣ୍ୟ ବିନାଶ ପରିବର୍ତ୍ତେ, ଅରଣ୍ୟର ମାନେ ଜଙ୍ଗଲକୁ ବିନାଶ ପରିବର୍ତ୍ତେ ଯଦି ଅରଣ୍ୟ ସୃଷ୍ଟି ଆମର ଲକ୍ଷ୍ୟ ହେବ, ମାନେ ଯଦି ଆମେ ଅରଣ୍ୟକୁ କାଟିବା ଅପେକ୍ଷା ଆମେ ଯଦି ଗଛ ଲଗାଇବା ଚେଷ୍ଟା କରିବା, ତାହେଲେ ଆମେ ଏହି ବିପଦର ସମ୍ମୁଖୀନ ହେବା ନାହିଁ। ଏହି ଦୃଷ୍ଟିରୁ ଆମ ଦେଶରେ ବିଭିନ୍ନ ଯୋଜନା କାର୍ଯ୍ୟକାରୀ ହେଉଛି। ତେଣୁକରି ଆମ ସରକାର, ଆମର ଗଭର୍ଣ୍ଣମେଣ୍ଟ କ'ଣ କରୁଛି? ବିଭିନ୍ନ ପ୍ରକାର ଯୋଜନା ମଧ୍ୟ ତିଆରି କରୁଛି। ଯୋଜନା କ'ଣ? ବିଭିନ୍ନ ପ୍ରକାର ପ୍ଲାନ୍, ଯେଉଁ ପ୍ଲାନ୍ ମାଧ୍ୟମରେ ଚିଲଡ୍ରେନ୍ ତୁମେ ଦେଖିଥିବ, ଆମର ପ୍ରତ୍ୟେକ ରୋଡ଼ ସାଇଡ଼୍ରେ ଗଛ ଗୁଡ଼ିକ BMC ଲେଖା ହେଇଛି। ମାନେ BMC ମାନେ ବ୍ରହ୍ମପୁର ମ୍ୟୁନିସିପାଲିଟି କର୍ପୋରେସନ୍। ସେମିତି ସବୁ ପୌରପାଳିକା, ଗଭର୍ଣ୍ଣମେଣ୍ଟ ସବୁ ପୌରପାଳିକାକୁ ଅର୍ଡ଼ର କରିଛନ୍ତି, ଯେଉଁଟାକି ପ୍ରତ୍ୟେକ ରୋଡ଼ର ଉଭୟ ପାର୍ଶ୍ୱରେ ଗଛ ଲଗାଇବା ପାଇଁ। ଆଉ ଦେଖିଥିବ ଧଳା ଆଉ ରେଡ଼୍ କଲର୍ ଚିହ୍ନରେ ସେଗୁଡ଼ାକୁ ପୁରା କଲର୍ କରାହେଇଥାଉଛି। ଆଉ ଗଛ ସୁରକ୍ଷିତ ରଖିବା ପାଇଁ ବିଭିନ୍ନ ପ୍ରକାର ଯୋଜନା ମଧ୍ୟ ଗଭର୍ଣ୍ଣମେଣ୍ଟ ନିଜ ହାତକୁ ନେଇଛି। ଏହି ଦୃଷ୍ଟିରୁ ଆମ ଦେଶରେ ବିଭିନ୍ନ ଯୋଜନା କାର୍ଯ୍ୟକାରୀ ହେଉଛି। ମୃତ୍ତିକା ସଂରକ୍ଷଣ ବା ବନ ସଂରକ୍ଷଣ, ସାମାଜିକ ବନୀକରଣ ଯୋଜନା ପ୍ରଭୃତି ଏହାର ଦୃଷ୍ଟାନ୍ତ। ବର୍ତ୍ତମାନ ଲୋକମାନେ କ'ଣ କରୁଛନ୍ତି? ଲୋକମାନେ ନୁହଁ, ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ କ'ଣ କରୁଛି? ଆଜି ଲୋକେ ବି ସଚେତନ ହେଲେଣି, ଗଭର୍ଣ୍ଣମେଣ୍ଟ ବି ସଚେତନ ହେଲେଣି। ଆଜି ବନୀକରଣ ଯୋଜନା କରୁଛନ୍ତି। ବନୀକରଣ ମାନେ ନୂଆ ବଣ ସୃଷ୍ଟି କରିବା, ନୂଆ ଗଛ ଲଗାଇବା। ତୁମେ ଦେଖିଥିବ, ଯଦି ତୁମେ ଭିଡ଼ିଓ ଦେଖିଥିବ, ଅଦରୱାଇଜ୍ ତୁମେ ଯଦି ମୁମ୍ବାଇ, ଦିଲ୍ଲୀ ଯାଇଥିବ, ଦେଖିଥିବ ଚିଲଡ୍ରେନ୍, ଘରର ଲୋକମାନଙ୍କର, ଯେଉଁ ଲୋକମାନେ ସବୁ ଆପାର୍ଟମେଣ୍ଟ ମାନଙ୍କରେ ରହୁଛନ୍ତି, ସେମାନଙ୍କର ବାଲକୁନିରେ ସବୁ ଛୋଟ ଛୋଟ ଗଛ ଆଣି ଲଗାଉଛନ୍ତି। କାହିଁକି? କାରଣ ଆମର ଅକ୍ସିଜେନ୍ ପରିମାଣ ଦିନକୁ ଦିନ କମି କମି ଗଲାଣି। ଆଟଲିଷ୍ଟ ଅଳ୍ପ ପରିମାଣରେ ହେଲେ ଆମେ କିଛି ବାୟୁମଣ୍ଡଳକୁ ସାହାଯ୍ୟ କରିବା, ଯଦ୍ୱାରା କି ଆମେ ଅକ୍ସିଜେନ୍ ପାଇପାରିବା, ଯେଉଁଟାକି ଅମ୍ଳଜାନ। ବୃକ୍ଷଲତାକୁ ସବୁଜ ସ୍ୱର୍ଣ୍ଣ ବୋଲି କୁହାଯାଏ। ସ୍ୱର୍ଣ୍ଣ ମାନେ ହେଉଛି ସୁନା, ହେଲେ ଗଛକୁ, ବୃକ୍ଷଲତାକୁ କ'ଣ କୁହାଯାଏ? ସବୁଜ ସୁନା। ସବୁଜ ମାନେ ଶାଗୁଆ, ଗ୍ରୀନ୍, ଗ୍ରୀନ୍ ଗୋଲ୍ଡ। ହେଲା, ସବୁଜ ସ୍ୱର୍ଣ୍ଣ ବୋଲି କୁହାଯାଇଛି। ଯଥାର୍ଥରେ ଏହି ସ୍ୱର୍ଣ୍ଣ ଠାରୁ ମଧ୍ୟ ବହୁତ ଗୁଣରେ ମୂଲ୍ୟବାନ। ଯଦି ଗୋଟେ ଗଛ ତା ଜୀବନ କାଳେ 17.5 ଲକ୍ଷ ଟଙ୍କାର ପ୍ରଦାନ କରୁଛି, ତାହେଲେ ସୁନାଠୁ ତ ମଧ୍ୟ ସିଏ ଅଧିକ। ତେଣୁକରି ଦେଖିବାକୁ ଗଲେ, ଆମର କାଲକୁଲେସନ୍ କରିବାକୁ ଗଲେ, ସେ ଗୁଣ, ସେ ସୁନାଠୁ ମଧ୍ୟ ଅଧିକ ମୂଲ୍ୟବାନ। ଆମେ ଏହି ଅମୂଲ୍ୟବାନ ସମ୍ପଦର ସୁରକ୍ଷା ଓ ବିକାଶ ନ କଲେ ଆମ ସ୍ଥିତି ବିପନ୍ନ, ଉନ୍ନତି ସୁଦୂର ପରାହତ ହୋଇପଡ଼ିବ। ଯଦି ଆମେ ତାହାକୁ ସୁରକ୍ଷା ନ କରିବା, ଆମେ ଜଙ୍ଗଲକୁ ସୁରକ୍ଷା କରିବାନି, ଗଛର ଯଦି ନ ସୁରକ୍ଷା କରିବା, ତାହେଲେ ଆମେ ନିଶ୍ଚୟ ଦିନେ ବିପଦରେ ପଡ଼ିବା। ତେଣୁକରି ଯଦି ସୁରକ୍ଷା, ଜଙ୍ଗଲ ସୁରକ୍ଷା ଜୀବନ ରକ୍ଷା। ଯଦି ଆମେ କହିବା ଜଙ୍ଗଲର ସୁରକ୍ଷା କରିବା, ଗଛର ସୁରକ୍ଷା କରିବା, ଆମେ ଆମର ଜୀବନର ରକ୍ଷା କରିବା। ଚିଲଡ୍ରେନ୍, ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ନେକ୍ସଟ ପର୍ଯ୍ୟାୟରେ ମୁଁ ତୁମକୁ ପ୍ରଶ୍ନର ଉତ୍ତର ଦେବି। ଧନ୍ୟବାଦ।